ଏଇ ଚଣି ପିଟିବେ ନେଇ
ମଧ୍ୟରେ ଏ ଚଣି ପିଟିବେ ନେଇ ଶିଳାର ମଧ୍ୟ ଶଙ୍ଖ ଚକ୍ର ଗଦା ପଦ୍ମ ଓ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ବୀର ଦଇ ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁଇ ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁଇ ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁଇ ଏପରି ଯେ ପିତା ମାତା ହୋ ମାତାଙ୍କର ଦଣ ଶୁଣି ବଂଶୀଧର ପିତା ମାତାଙ୍କର ଦଣ ଶୁଣି ବଂଶୀଧର ପିତା ମାତାଙ୍କର ଦଣ ଶୁଣି ବଂଶୀଧର କଣ୍ଠେ ପିଅର କିଛି ଭାବନା ନ କର ମୋତେ ଘେନି ଚଳ ଏବେ ନନ୍ଦର ମନ୍ଦିରେ ବିଜୁଳି ଅମ୍ବିକା ଅଛନ୍ତି ଯଶୋଦା କୋଳରେ ମତେ ରଖି ତାକୁ ଆଣି ମାତା କୋଳେ ଦିଅ ମତେ ରଖି ମାତା କୋଳେ ମତେ ରଖି ତାକୁ ଆଣି ମାତା କୋଳେ ଦିଅ ମତେ ରଖି ନିଶ୍ଚନ୍ଦର ଥାଅ ଏହା ଶୁଣି ବସୁଦେବ ପୁତ୍ର କୋଳେ ଧରି ଗଲା ବେଳେ ଉଗ୍ର ସେନ ପଥକୁ ଓ ଗାଳି ଗଲାବେଳେ ଶୁଣି ନାହିଁ କି ପ୍ରତାପୀ କଂସାସର ଦଉ ଶ୍ରୀକୃଷ୍ଣ କହି ଉଗ୍ରସେନ ମୁଖ ଚାହିଁ ପଥ ଛାଡ଼ି ଦିଅ ମୁଇ ବ୍ରହ୍ମାଣ୍ଡ ଗୋସାଇ ବ୍ରହ୍ମାଣ୍ଡ ହେ ପଥ ଛାଡ଼ି ଦିଅ ମୁଇ ବ୍ରହ୍ମାଣ୍ଡ ପଥ ଛାଡ଼ି ଦିଅ ମୁଇ ବ୍ରହ୍ମାଣ୍ଡ ଗୋସ୍ୱାଇଁ ଶ୍ରୀକୃଷ୍ଣ କହି ଉଗ୍ରସେନ ଚାହିଁ ନିଜ ରୂପ ଦେଖାଇଲେ ପ୍ରତିଜୀବି ମୁଇ ନିଜ ରୂପ ଶଙ୍ଖ ଚକ୍ର ଚିହ୍ନ ମାନ ଦେଖାଇଲେ ପ୍ରଣ ମିଲେ ରାଜା ଉଗ୍ର ସେନ ମଥୁରା କଟକେ ରାଜା ହୋଇବୁ ରେ ତୁଇ ଅଳ୍ପ ଦିନେ କଂସାସୁର ବିନାଶ ହେବି ମୁହିଁ ଏହା ଶୁଣି ବସୁଦେବ ପୁତ୍ର କୋଳେ ଧରି ଏହା ଶୁଣି ବସୁଦେବ ପୁତ୍ର କଳେ ଧରି ଆଉ ଭାଳ କେହ୍ନେ ପାର ଏବି ଏ ଯମୁନା ନଦୀ ହରି ହରି ବୋଲି ଜଳେ ପ୍ରବେଶିଲେ ଯାଇ ହରି ହରି ପ୍ରବେଶିଲେ ବରଷରେ କିନ୍ତୁ ଥିଲେ ପ୍ରଭୁ ରାଧାନାଥ ତକ୍ଷଣ ପଣାରେ ଢାଙ୍ଗିଳା ଅନନ୍ତ ହେ ଆ
ଚାଲିଗଲା।